ମାଲକାନଗିରି ଜିଲ୍ଲାର ସଦର ବ୍ଲକରେ ଶହ ଶହ ଏକର ଧାନ ଏବେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ବ୍ଲକ ଚାଲାଗୁଡ଼ା ପଞ୍ଚାୟତ MV1 MV44 MV19 ଭଳି ଗ୍ରାମଗୁଡ଼ିକର ଶହ ଶହ ଏକର ଧାନ ବିଲରେ ଧାନ ହସୁଛି ସିନା, ଧାନ ଅଗାଡ଼ି ହୋଇଯାଇଛି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଠିକଣା ସମୟରେ ଚାଷୀ ମାଲକାନଗିରିର ବିଭିନ୍ନ ସାର ଦୋକାନରୁ ଧାନ ବିହନ ଆଣି ଜମିରେ ବୁଣୁଥିଲେ। ଏସବୁ ଧାନ ବିହନ କଳାହାଣ୍ଡିରୁ ଆସିଥିବା ଦୋକାନୀ ଚାଷୀଙ୍କୁ କହିବା ସହ ଏହା ଭଲ ବିହନ ବୋଲି କହିଥିଲେ। ଚାଷୀ ଦୋକାନୀ କଥାରେ ପଡି ବିହନ ଆଣି ବୁଣିଥିଲେ ଓ ଭଲ ଫସଲ ମଧ୍ୟ ହୋଇଥିଲା। ଏବେ ମଧ୍ୟ ବିଲରେ ଫସଲ ହସୁଛି, ହେଲେ ଧାନ କିନ୍ତୁ ଅଗାଡ଼ି ହୋଇଯାଉଥିବା ଚାଷୀ ଦେଖିବାକୁ ପାଉଛନ୍ତି। ଆଜି ଶତାଧିକ ଚାଷୀ ପ୍ରଶାସନ ନିକଟରେ କ୍ଷତିପୂରଣ ଦାବି କରିଥିଲେ। କୃଷି ବିଭାଗର VLW ଏବଂ ରାଜସ୍ୱ ନିରୀକ୍ଷକ ମଧ୍ୟ ଅଭିଯୋଗ ପାଇ ବିଲ ଗୁଡ଼ିକରେ ପହଞ୍ଚି ତଦାରଖ କରିଥିଲେ। VLWଙ୍କ କହିବା ଅନୁଯାୟୀ ବିଲରେ ଧାନ ଗଛ ଅଛି ସିନା, ଧାନ ଫଳି ନାହିଁ। ନକଲି ବିହନ ଯୋଗୁଁ ଏହିଭଳି ହୋଇଥାଇ ପାରେ, କିମ୍ବା କାଣ୍ଡରେ ବ୍ଲାଷ୍ଟ ହେବା ଯୋଗୁଁ ମଧ୍ୟ ଏହିପରି ହୋଇଥାଏ ବୋଲି ସେ କହିଛନ୍ତି। ଧାନର କୌଣସି ପୋକ ଲାଗିନଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୋକାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହାର ତଦନ୍ତ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। କେବଳ ଯେ ମାଲକାନଗିରି ସଦର ବ୍ଲକରେ ଏଭଳି ଅବସ୍ଥା ହୋଇଛି ତା ନୁହେଁ, ଅନ୍ୟ ବ୍ଲକ ଗୁଡ଼ିକରେ ମଧ୍ୟ ହୋଇଛି। ତାର ତଦନ୍ତ ଚାଲିଥିବା କୁହାଯାଇଛି। ଋଣ କରି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନକଲି ଧାନ ବିହନ ଯୋଗୁଁ ବର୍ଷକର ଫସଲ ହରାଇବାକୁ ଯାଉଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ଚାଷୀ। ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମ୍ୟାବ ଟିଭି।